ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରିଏଲି ସୁପର ନ୍ୟାଚୁରାଲ୍ ଏକ୍ସପିରିଏନ୍ସ। ତ ଫ୍ରେଣ୍ଡସ୍, ଏ କାହାଣୀ ହେଉଛି ଚାରିଜଣ ସାଙ୍ଗମାନଙ୍କର ଯେଉଁମାନେ ପ୍ଲାନ୍ କଲେ ବାଇକ୍ ରାଇଡ଼୍। ଜେନେରାଲି ଯଦି ଆପଣମାନଙ୍କୁ ଏମିତି କିଛି ଗ୍ରୁପ୍ ମିଳିଯିବ, ତାହେଲେ ବାଇକ୍ ରାଇଡ଼୍ କରିବା ବହୁତ ଇଣ୍ଟରେଷ୍ଟ ରହିବ ଆଉ ଆପଣମାନେ ବହୁତ ବଡ଼ ବଡ଼ ଲଙ୍ଗ୍ ଲଙ୍ଗ୍ ଟ୍ରିପ୍ ପ୍ଲାନ୍ କରିବେ। ତାଙ୍କ ଭିତରୁ କେତେ ରାଇଡ଼୍ ରାତି ସମୟରେ ବି କରିଥିବେ। ଆପଣମାନେ, ମୁଁ, ଆମେ ସମସ୍ତେ କେବେ ନା କେବେ କାର୍ ହଉ କି ବାଇକ୍ ଡ୍ରାଇଭ୍ କରିଛୁ। ଆଉ ରାତିରେ ଡ୍ରାଇଭ୍ କରିବା କିଛି ଅଲଗା ପ୍ରକାର ମଜା, କିଛି ଅଲଗା ପ୍ରକାର ଶାନ୍ତି ମିଳିଥାଏ। ପୁରାପୁରି ଅନ୍ଧାର ରାତିରେ ଆପଣମାନଙ୍କ ଗାଡ଼ି ଲାଇଟ୍ ଅନ୍ଧାରକୁ ଚିରିକି ଆଗକୁ ଯାଉଥିବ। ଏଇ ଡ୍ରାଇଭ୍ରେ କିଛି ଅଲଗା ପ୍ରକାର ରିଲାକ୍ସେସନ୍ ମିଳିବ। କିନ୍ତୁ କ'ଣ ହେବ, ଯେତେବେଳେ ରାସ୍ତା ଆପଣଙ୍କ ପାଇଁ ନୂଆ ଥିବ ଆଉ ଆପଣମାନେ ଗୁଗୁଲ୍ ମ୍ୟାପ୍ ଭରସାରେ ଯାଉଥିବେ, ଆପଣଙ୍କୁ ଏମିତି ଏମିତି ଲୋକେସନ୍ ନେଇକି ଅଟକେଇ ଦେବ, ଫାଷ୍ଟ ସେଠୁ ବାହାରିବାଟା ଆପଣଙ୍କ ପାଇଁ କଷ୍ଟ ହେଇଯିବ। କିନ୍ତୁ କ'ଣ ହେବ, ଗୁଗୁଲ୍ ମ୍ୟାପ୍ ଆପଣଙ୍କୁ ଏମିତି ଏକ ଲୋକେସନ୍ ନେଇକି, ଏମିତି ଗାଁରେ ନେଇକି ପହଞ୍ଚେଇ ଦେବ ଯେଉଁଠି ଆପଣଙ୍କ ସାମ୍ନା ସୁପର ନ୍ୟାଚୁରାଲ୍ ପାୱାର ସାଥିରେ ହେବ। ଆଜି କିଛି ଏମିତି ଇନସିଡେଣ୍ଟ ହେଲା ଆମର ଏଇ ଷ୍ଟୋରିରେ। ଯଦି ଆପଣଙ୍କ ପାଖରେ ଏମିତି କେଉଁ ରିଏଲ୍ ଷ୍ଟୋରି ଅଛି, ରିଏଲ୍ ଇନସିଡେଣ୍ଟ ଅଛି, ମୋ personal Gmail I D, insta ଆଇଡ଼ିରେ share କରିପାରିବେ। ତ ସାଥିରେ ସାଥିରେ ହିନ୍ଦୁଠୁ ହ୍ୱାଟ୍ସଅପ୍ ନମ୍ବର, ଯେଉଁଥିରେ ଆପଣମାନେ real video footage, photo, voice message ବି ଷ୍ଟୋରି ଆମକୁ ସେୟାର କରିପାରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏ କାହାଣୀ ହେଉଛି ଚାରିଜଣ ସାଙ୍ଗମାନଙ୍କର, ଜୁବେର, ଅମନ, ଅଭିଷେକ ଆଉ ହିରୋ, ଯେଉଁମାନେ ପ୍ଲାନ୍ କଲେ bike trip from Delhi to Haridwar. ତାଙ୍କ ପ୍ଲାନ୍ ଇଏ ଥିଲା କି ଆମେ ଦିଲ୍ଲୀ ଟୁ ସୁଖଦେବ ଯିବୁ, ସୁଖଦେବରୁ ହରିଦ୍ୱାର ଯିବୁ। ସୁଖଦେବ ତାଙ୍କର କେହି ସାଙ୍ଗମାନେ ରହୁଥିଲେ, ସେଇଠି କିଛି ବୁଲାବୁଲି କରିବାର ଥିଲା। ତ ଏମାନେ ରାତି 12ଟା 12:30ରୁ ଦିଲ୍ଲୀରୁ ବାହାରିଲେ। ପାଖାପାଖି 30 କିଲୋମିଟର ଡ୍ରାଇଭ୍ କଲା ପରେ ଏମାନେ ପହଞ୍ଚିଲେ ୟମୁନା ଏକ୍ସପ୍ରେସ୍। ଏମାନେ ସେଠି ପହଞ୍ଚିକି ସେମାନେ ଟ୍ରିପ୍ ଷ୍ଟାର୍ଟ କରିବା ପୂର୍ବରୁ ସୋସିଆଲ୍ ମିଡ଼ିଆ ଖୋଲିଲେ, କିଛି ଫଟୋ ଫଟୋ ଅପଲୋଡ଼ କଲେ, ପୁଣି ତାଙ୍କ ଟ୍ରିପ୍କୁ ଷ୍ଟାର୍ଟ କଲେ। ଆଉ ରାତିରେ ଡ୍ରାଇଭ୍ କରିକି ସେମାନଙ୍କୁ ବହୁତ ମଜା ଆସୁଥିଲା। ଦୁଇପଟ ସାଇଡ଼୍ରେ ବହୁତ ବଡ଼ ବଡ଼ ଟ୍ରକ୍, ବହୁତ ବଡ଼ ବଡ଼ ଗାଡ଼ି ଯାଉଥିଲା। ସେମାନେ ଏଇସବୁକୁ ବି ଧ୍ୟାନରେ ରଖୁଥିଲେ। ସେମାନେ ଯାଉଥିଲେ, ପୁଣି ରଖୁଥିଲେ, ପୁଣି ଯାଉଥିଲେ। କେଉଁ ଢାବା ଆସୁଥିଲା, ସେ ଢାବାରେ ରଖୁଥିଲେ, ଚା ଫା ପିଉଥିଲେ। ସେମାନେ ଟ୍ରିପ୍କୁ ଏନ୍ଜୟ କରି କରି ଯାଉଥିଲେ। ଆଉ ରାତି 5:30 ପାଖାପାଖି ଏମାନେ ପହଞ୍ଚିଲେ ଆହ୍ଲାବାଦରେ। ଆହ୍ଲାବାଦରେ ପହଞ୍ଚିଲା ପରେ ଏମାନେ ଜାଣିବାକୁ ପାଇଲେ ପାଖରେ କିଛି ବି ହୋଟେଲ ଆଭେଲେବୁଲ୍ ନାହିଁ। ଯେଉଁ ବି ହୋଟେଲ ଅନଲାଇନ୍ ଦେଖାଉଥିଲା, ସେ ରାତି 12ଟା 12:30 ପରେ ଚେକିଂ ଦେଉଥିଲା। ଏମାନେ ଲୋକାଲ୍ ଲୋକଠୁ ପଚାରିକି ବୁଝିଲେ ପାଖରେ କେଉଁଠି ହୋଟେଲ ଜଲ୍ଦି ଚେକିଂ ଦେଉଛି। ଏମାନେ ସେଠିକି ଗଲେ, ସାମାନ ପତ୍ର ସବୁ ରଖିଲେ, ଫ୍ରେଶ୍ ଫ୍ରେଶ୍ ହେଲେ। ଚିନ୍ତା କରନି, ହୋଟେଲରେ ସେମିତି କିଛି ହଣ୍ଟେଡ଼ ନାହିଁ। ତ ଦିନ ସାରା ଯାକ, ରାତି ସାରା ଯାକ ଡ୍ରାଇଭ୍ କରିଥିଲେ, ତ ଦିନ ସାରା ଯାକ ମାନେ ଫୁଲ୍ ରେଷ୍ଟ କଲେ। ଅମନା, ହିରୋ ତାଙ୍କର ପାଖରେ କେଉଁଠି ସାଙ୍ଗ ଥିଲା, ତ ଏମାନେ ସେଠିକି ଗଲେ, ବୁଲାବୁଲି କଲେ। ଏମାନେ ପୁଣି ତାଙ୍କ ରୁମ୍କୁ ଦିନ ବେଳେ ଆସିଲେ ଭାରି। ଅଭିଷେକକୁ ବହୁତ ବୋର୍ ଲାଗୁଥିଲା। ରାତିରେ ପୁଣି ତାଙ୍କ ଟ୍ରିପ୍ ଷ୍ଟାର୍ଟ କରିବାର ଥିଲା। ଆଉ ରାତିରେ ଡ୍ରାଇଭ୍ ସେମାନେ ପୁରା ଫିକ୍ସ କରିଦେଇଥିଲେ, ଆମେ ରାତିରେ ଡ୍ରାଇଭ୍ କରିବୁ ବୋଲି। ରାତିରେ ଡ୍ରାଇଭ୍ କରି ସେମାନଙ୍କୁ ବହୁତ ମଜା ଆସୁଥିଲା। ଇଭିନିଂ ସମୟରେ ସମସ୍ତେ ଉଠିଲେ। ଅମନା, ହିରୋ କହିଲେ, ଭାଇ ଚାଲ ଯିବା, ପାଖରେ କେଉଁଠି ବୁଲାବୁଲି କରିକି ଆସିବା। ମୋ ସାଙ୍ଗ ଗୋଟେ ଭଲ ଜାଗା କହିଛି, କେନାଲ ପାଖରେ ବହୁତ ସୁନ୍ଦର ଦେଖାହେଉଛି, ସିନେରୀ ଟାଇପ୍ର, ସେଠିକି ଯିବା ଆଉ ବୁଲାବୁଲି କରି ଆସିବା। ଅଭିଷେକ କହିଲା, ନାଇଁ ଭାଇ, ମୁଁ ଯିବିନି, ତୁମେମାନେ ସବୁ ଯାଅ, ବୁଲାବୁଲି କରିକି ଆସ, ମୋର ମୁଁ ରେଷ୍ଟ କରିବି। ଜୁବେର, ଅମନ ଆଉ ହିରୋ ଏମାନେ ସେ କେନାଲକୁ ବୁଲିବା ପାଇଁକା ଗଲେ। ଏମାନେ ସେଠି ପହଞ୍ଚୁ ପହଞ୍ଚୁ 6ଟା ପାଖାପାଖି ଯାଇଥିଲା। ଏମାନେ କିଛି ସମୟ ବୁଲାବୁଲି କରିଛନ୍ତି, ଧୀରେ ଧୀରେ ଅନ୍ଧାର ହେବା ଆରମ୍ଭ ହୋଇଗଲା। କିଛି ଅନ୍ଧାର ହେଇଛି, ଏମାନେ ସେଠୁ ବାହାରିଲେ। ଯେଉଁ ରାସ୍ତା ଦେଇକି ଏମାନେ ତାଙ୍କ ହୋଟେଲକୁ ଯାଉଥିଲେ, ସେଇ ରାସ୍ତାର ଲେଫ୍ଟ ସାଇଡ଼୍ରେ ତାଙ୍କ ହୋଟେଲ ଥିଲା ଆଉ ରାଇଟ୍ ସାଇଡ଼୍ରେ ଗୋଟେ ଷ୍ଟେସନ୍ ଥିଲା। ଏମାନେ ଦିନ ସାରା ଯାକ ଯାହା ବି ଖାଇଥିଲେ ସବୁ କିଛି ବେକାର ଥିଲା। ତ ଭାବିଲେ ଷ୍ଟେସନରେ କିଛି ଭଲ ଜିନିଷ ମିଳିଯିବ, ତ ଷ୍ଟେସନକୁ ଗଲେ। ଷ୍ଟେସନରେ ଏମାନଙ୍କୁ ମିଳିଲା ସମୋସା, ମାନେ ସିଙ୍ଗଡ଼ା। ସିଙ୍ଗଡ଼ା ବହୁତ ଟେଷ୍ଟ ଥିଲା। ତ ଦେଖିଲେ ପାଖରେ କିଛି ଭଲ ହୋଟେଲ ନାହିଁ, ତ କିଛି ସିଙ୍ଗଡ଼ା ମାନେ ପ୍ୟାକ୍ କରିଦେଲେ। ପ୍ୟାକ୍ କରୁ କରୁ ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଇଥିଲା। ଏମାନେ ତାଙ୍କ ହୋଟେଲକୁ ଯିବାକୁ ବାହାରିଲେ। ଯେଉଁ ହିରୋ ଥିଲା, ସେ ବାଇକ୍ ଡ୍ରାଇଭ୍ କରୁଥିଲା, ତା ପଛରେ ଜୁବେର ବସିଥିଲା, ଅମନ ଆଉ ଗୋଟେ ବାଇକ୍ ଚଲାଉଥିଲା। ଯେଉଁ ରାସ୍ତା ଦେଇକି ସେମାନେ ତାଙ୍କ ହୋଟେଲକୁ ଯାଉଥିଲେ, ରାସ୍ତାରେ ଯାଉ ଯାଉ ସେମାନେ ଆଉ ଗୋଟେ ରାସ୍ତା ଦେଖିଲେ, ଯେଉଁ ରାସ୍ତା ପୁରା ଉପରେ ପତଳା ରାସ୍ତା ଥିଲା। ସେ ରାସ୍ତା ଜଙ୍ଗଲ ଦେଇକି ଯାଉଥିଲା। ମେନ୍ ହାଇୱେ ସାଇଡ଼୍ରେ ସେ ରାସ୍ତାଟା ଥିଲା। ସେଇ ରାସ୍ତାରେ ଗୋଟେ ହେଲେ ବି ରୋଡ଼ ଲାଇଟ୍ ନଥିଲା, ଏମାନଙ୍କ ଖାଲି ବାଇକ୍ ଲାଇଟ୍ ଦେଖାଯାଉଥିଲା। ତ ହିରୋ ଜୁବେରର ଗୋଡ଼କୁ ହାତ ମାରିକି କହିଲା, ହିରୋ ଜୁବେର ଗୋଡ଼କୁ ହାତ ମାରିକି କହିଲା, ଜୁବେର ଭାଇ, ଏ ଯେଉଁ ରାସ୍ତା ଦେଖୁଛ, ପତଳା ରାସ୍ତା, ଏଇ ରାସ୍ତା ଗୋଟେ ଖଣ୍ଡର ଆଡ଼କୁ ଯାଉଛି। ଖଣ୍ଡର ଅର୍ଥ ଜାଣିଛ? ମାନେ କେତେ ବର୍ଷର ଘର ଭାଙ୍ଗିକି ପଡ଼ି ସେଠି କେହି ବି ଯାଉନଥିବେ, ପୁରାପୁରି ନଷ୍ଟ ହେଇକି ପଡ଼ିଥିବ, ତାକୁ କୁହାଯାଏ ଖଣ୍ଡର। ଏ ଯେଉଁ ରାସ୍ତା ଦେଖୁ, ସେ ରାସ୍ତା ଖଣ୍ଡରା ଆଡ଼କୁ ଯାଉଛି, ଆଉ ସେ ଖଣ୍ଡରେ ଗୋଟେ ପିଶାଚିନୀ ରହୁଛି। ତା କଥାକୁ ଶୁଣିକି ଜୁବେର କହିଲା, କହିଲା ଏମିତି କଥା, ଚାଲିଯିବା ଦେଖିବାକୁ, ଆସି ଦେଖିବାକୁ ଯିବା ଆମେ। ଆଉ ହିରୋ କହିଲା, ନାଇଁ ଭାଇ, ତୁମକୁ କ'ଣ ମଜା ଲାଗିଛି? ସତ କଥା କହୁଛି, ସେଠି ପିଶାଚିନୀ ରହୁଛି। ଆମ ସାଙ୍ଗ କହୁଥିଲା ସେ କୁଆଡ଼େ ବହୁତ ଖତରନାକ, ଆଉ ଇଏ ବି କହୁଥିଲା ସନ୍ଧ୍ୟାବେଳ ସମୟ ସେଠିକି କେହି ବି ଯାଉନାହାନ୍ତି, ଆଉ ତୁମେ ଏଇଠି ଅନ୍ଧାର କରିଦେଲ, ମୋତେ ବହୁତ ଜୋରେ ଡର ଲାଗୁଛି ଜୁବେର ଭାଇ। ତା କଥା ଶୁଣି ଜୁବେର କହିଲା, କହିଲା ଓ ଏମିତି କଥା ନାଇଁ? କହିଲେ ତୁ ଗୋଟେ କଥା ଭାବେ, ଯଦି ପିଶାଚିନୀ ତୋ ସାମ୍ନାକୁ ଆସିବାର ଶାଢ଼ୀ ପିନ୍ଧି ତାହେଲେ କ'ଣ ହେବ? ହିରୋ କହିଲା, ଜୁବେର ଭାଇ, ମୋତେ କମାଇ ଭୟ ଦେଖାଉଛ। ଜୁବେର କହିଲା, ତୁ କାଇଁ ବେକାରଟାକୁ ଭୟ କରୁଛୁ? ଭୂତ ଭୂତ କିଛି ନାହିଁ, ତୁ ଚାଲେ। ରାସ୍ତା ଚାଲୁଥିଲା ପୁରା ଗୋଟେ ସୁନସାନ ଏରିଆରେ, ଦୁଇପଟ ସାଇଡ଼୍ରେ ବହୁତ ବଡ଼ ବଡ଼ ଗଛ, ବହୁତ ବଡ଼ ବଡ଼ ଜଙ୍ଗଲ ଥିଲା। ତ ଜୁବେର ଏମାନଙ୍କୁ ଭୟ ଦେଖିବା ପାଇଁକା ଆଉ ଥରେ କହିଲା, କହିଲେ ତୁମେମାନେ ସବୁ ଶୁଣୁଛ ତ? ତୁମେ ସମସ୍ତେ ଭାବ, ସେ ଗଛ ଉପରୁ ପିଶାଚିନୀ ଆମ ସାମ୍ନାକୁ ଆସିବ ତାହେଲେ କ'ଣ ହେବ? ହିରୋ କହିଲା, ଜୁବେର ଭାଇ, କ'ଣ ମୋତେ ଖାଲି ଭୟ ଦେଖାଉଛ? ହିରୋ ତା ବାଇକ୍ର ସ୍ପିଡ଼କୁ ବଢ଼େଇଲା, ସିଧା ଯାଇକି ହୋଟେଲରେ ପହଞ୍ଚିଲା। ହୋଟେଲରେ ମାନେ ପହଞ୍ଚୁ ପହଞ୍ଚୁ ରାତି 8:30 ପାଖାପାଖି ଯାଇଥିଲା। ମାନେ ତାଙ୍କ ପୁଣି ତାଙ୍କ ଟ୍ରିପ୍ରେ ଯିବାର ଥିଲା, ତ ସେଥିପାଇଁକା ସମସ୍ତେ ଜଣକୁ ଜଣେ ଫ୍ରେଶ୍ ହେଲେ, ସବୁ ଜିନିଷପତ୍ର ପ୍ୟାକ୍ କଲେ, ଖାଇବା ପିଇବା କଲେ। ତ ଏମାନେ ରାତି 11ଟା 15 16ରୁ ହୋଟେଲରୁ ଚେକ୍ ଆଉଟ୍ କଲେ। ଏମାନେ ରାସ୍ତା ଜାଣିନଥିଲେ, ତ ଏମାନେ ଦେଖିଲେ ଗୁଗୁଲ୍ ମ୍ୟାପ୍। ଗୁଗୁଲ୍ ମ୍ୟାପ୍ ସେଇଠୁ ହରିଦ୍ୱାରକୁ ଯିବା ପାଇଁକା ଦୁଇଟା ରାସ୍ତା ଦେଖାଉଥିଲା। ଗୋଟେ ହେଉଛି ମେନ୍ ହାଇୱେ, ଯାହାର ଡିଷ୍ଟାନ୍ସ 435 କିଲୋମିଟର, ଆଉ ଗୋଟେ ଥିଲା ସର୍ଟକଟ୍ ରାସ୍ତା, ଯାହାର ଡିଷ୍ଟାନ୍ସ ହେଉଛି 337 କିଲୋମିଟର। ଏହି ରାସ୍ତାରେ କିଛି ବେଲେ ବାଇକ୍ ଟୁଲ୍ସ ନଥିଲା। ହାଇୱେରେ କ'ଣ ବାଇକ୍ ଟୁଲ୍ସ ରହିବ, କିନ୍ତୁ ଏଇ ରାସ୍ତାରେ କିଛି ବେଲେ ବାଇକ୍ ଟୁଲ୍ସ ନଥିଲା। ଏଇ ରାସ୍ତା 70ରୁ 80 କିଲୋମିଟର ଛୋଟ ରାସ୍ତା ଥିଲା। ତ ଏଇସବୁ ଦେଖିକି ଅମନ କହିଲେ, ଭାଇ, ଆମେ ଗୋଟେ କାମ କରିବା, ଆମେ ଏଇ ରାସ୍ତାରେ ଯିବା, ଫାଷ୍ଟ ଆମ ଟାଇମ୍ ବଞ୍ଚିବ ଆଉ କିଛି ବେଲେ ବାଇକ୍ ଟୁଲ୍ସ ଲାଗିବନି। ତା କଥା ଶୁଣି ସମସ୍ତେ ଆଗ୍ରି କଲେ, କହିଲେ ଠିକ୍ ଅଛି। ଏଇ ରାସ୍ତା ଏକ୍ସପ୍ରେସରେ ଗଲେ କ'ଣ ହାଇୱେ ଥିବ, ଏଇ ରାସ୍ତା ଆମ ପାଇଁକା ନୂଆ ହେବ ଆଉ ଆଡ଼ଭେଞ୍ଚର୍ ବି ହେବ। ହେଲେ ସେମାନେ କ'ଣ ଜାଣିଥିଲେ, ଏଇ ରାସ୍ତା ସେମାନଙ୍କ ପାଇଁକା ଅଧିକ ଆଡ଼ଭେଞ୍ଚର୍ ହେବ ବୋଲି। ତ ଦୁଇଟା ଯାକ ବାଇକ୍ ସେଟ୍ କଲେ, ଗୁଗଲ୍ ମ୍ୟାପ୍ ସେଟ୍ କଲେ, ଆଉ ସେମାନେ ତାଙ୍କ ଟ୍ରିପ୍କୁ ଷ୍ଟାର୍ଟ କଲେ। ଷ୍ଟାର୍ଟ କରିବା ପୂର୍ବରୁ ହିରୋ କହିଲା, ଭାଇ, ଆମେ କିଛି ଖାଇବା। ଜୁବେର କହିଲା, ନାଇଁ ଭାଇ, ଏଠି କିଛି ଖାଇବାନି, ଆଗକୁ ଚାଲେ, ଆଗରେ ଢାବା ଆସିବ, ସେ ଢାବାରେ ରଖିବା ଆଉ ସେଠି କିଛି ଖାଇବା। ତେଣୁ କିଛି ବାଟ ଯାଇଛନ୍ତି, ରାସ୍ତାରେ ବହୁତ ବଡ଼ ଢାବା ଆସିଲା। ମାନେ ସେ ଢାବାକୁ ଗଲେ, ଗାଡ଼ି ରଖିଲେ, ତ ମାନେ ସେ ଖାଇବା ପିଇବା ପ୍ରୋଗ୍ରାମ ଆରମ୍ଭ କଲେ। ଜୁବେର ଦେଖିଲା ଅମନ ଆଉ ଅଭିଷେକ ଲୁଚିକି ଡ୍ରିଙ୍କସ୍ କରିଦେଇଛନ୍ତି। ତ ଜୁବେର ଏଇସବୁ ଜିନିଷକୁ ନେଇକି ବହୁତ ଷ୍ଟ୍ରିକ୍ଟ ଥିଲା, ସେ ବହୁତ ସିରିୟସ୍ ହେଇଗଲା, ସେ ରାଗିଗଲା। କହିଲେ, ତୁମେ କ'ଣ ବୁଝିପାରୁନ? ତୁମେ ରାଇଡ଼୍ କରୁଛ, ତା ସହିତ ଡ୍ରିଙ୍କସ୍ ବି କରୁଛ। ଅଭିଷେକକୁ ସିଧା ସିଧା ମନା କରିଦେଲା, କହିଲା ତୁ ବାଇକ୍ ରାଇଡ଼୍ କରିପାରିବୁନି। ଅମନ ତା କଥା ମାନୁନଥିଲା, ଅମନଙ୍କ ଉପରେ ବହୁତ ଜୋର ରାଗିଗଲା, କହିଲେ ତୁ ଟୋଟାଲ୍ ବାଇକ୍ ରାଇଡ଼୍ କରିବୁନି। ଯେଉଁ ଅମନ ଫାଷ୍ଟ ଜୁବେର ସାଥିରେ ବସିଥିଲା, ଏବେ ଅଭିଷେକ ବାଇକ୍କୁ ହିରୋ ଡ୍ରାଇଭ୍ କରୁଥିଲା, ଆଉ ହିରୋ ସାଥିରେ ଅମନ ବସିଥିଲା, ଜୁବେର ସାଥିରେ ଅଭିଷେକ। ସେମାନେ ତାଙ୍କ ଟ୍ରିପ୍କୁ ପୁଣି ଷ୍ଟାର୍ଟ କଲେ।